ତାର ନିଜର ସ୍ତ୍ରୀକୁ ସେ ହତ୍ୟା କରିଦେଇଥିଲେ ଆଉ ଛଅ ବର୍ଷର ତାକୁ ମଧ୍ୟ ପୋଲିସ ଅସଲ୍ଟ କରିଥିଲେ ତାଙ୍କୁ କାଟିଦେଇଥିଲେ ଆଉ ସେ ବହୁତ କଷ୍ଟରୁ ତାଙ୍କର ଜୀବନ ବଞ୍ଚି ପାରିଥିଲେ ଆଉ ଏ ଘଟଣା ଖାଟିକିଆର ଏରିଆରେ ହେଇଥିଲା ଯେଉଁଠି ଭରତପୁର ଥାନା ଅଣ୍ଡରରେ ଯାଉଛି ଆଉ ଘଟଣା June 2022ରେ ଘଟିଥିଲା ଆକ୍ୟୁଷ୍ଟ ସଞ୍ଜୀବ ଦାସ ପାଖାପାଖି ପ୍ରାୟ 11ଟା ବେଳେ ମର୍ଣ୍ଣିଂ ତାଙ୍କର ୱାଇଫ୍ ଯିଏକି ଛୁଆକୁ ଜନ୍ମ ଦେଇଥିଲେ ମାତ୍ର 3-4 ଛୁଆ ସେକେଣ୍ଡ ଚାଇଲ୍ଡ ତାଙ୍କର ଗର୍ଲ ଚାଇଲ୍ଡ ହେଇଥିଲା ଆଉ ତାଙ୍କର ଆଉ ଗୋଟେ 6 ଇୟର୍ସ ତାଙ୍କର ସ୍ତ୍ରୀକୁ ମୂର୍ତ୍ତି ଏବଂ ତାଙ୍କର ହତ୍ୟା କରିଥିଲେ ତାଙ୍କୁ ଛୁରାରେ 33 ଥର ତାଙ୍କ ଉପରେ ଆସଲ୍ଟ କରିଥିଲେ ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ଦ୍ୱାରା ଜଣା ପଡ଼ିଛି ଆଉ ତାଙ୍କର ଯୋଉ ମାଇନର ଡକ୍ଟର ଥିଲା ତାଙ୍କୁ ମଧ୍ୟ ସେ ସିନିୟର କରିଥିଲେ ତାଙ୍କର 3 ବର୍ଷର ଯୋଉ ଛୁଆ ଥିଲା ସିଏ ତାକୁ ବଞ୍ଚେଇବାକୁ ତାଙ୍କ ସ୍ତ୍ରୀ ସଫଳ ହେଇଥିଲେ କାହିଁକି ସେ ତାକୁ ତାଙ୍କୁ ଘୋଡ଼େଇ ଦେଇଥିଲେ ତାଙ୍କୁ ଚିଡ଼ି ଆଉ ସେ ବଞ୍ଚି ପାରିଥିଲେ ଇମିଡିଏଟଲି ଯେତେବେଳେ ଆମକୁ ଘରର ଅନ୍ୟ ଲୋକ ଯେତେବେଳେ ରିପୋର୍ଟ କଲେ ଘଟଣା ଘଟିଛି ଥାନାର ଷ୍ଟାଫ୍ ଆଉ ସିନିୟର ଅଫିସର୍ସ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ସ୍ପଟରେ ଯାହା ଯାହା ପ୍ରୋସିଜର କରାଯିବା କଥା ସବୁ ପ୍ରୋସିଜର ଫୁଲଫିଲ୍ କରାହେଇଥିଲା ସାଇଣ୍ଟିଫିକ ମାଇନର ଡକ୍ଟର ତାଙ୍କର ଅଛି ତାକୁ ଇମିଡିଏଟଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କର ଫାଷ୍ଟ ଏଡ୍ କରିକି ତାକୁ ପହଞ୍ଚେଇ ପାରିଥିଲେ ସେ ସବୁ ବ୍ୟବସ୍ଥା କରାଯାଇଥିଲା ଆଉ ବହୁତ କମ୍ ସମୟ ଭିତରେ ଆକ୍ୟୁଷ୍ଟକୁ ଭରତପୁର ଥାନାର ଅଫିସର୍ସ ଯିବାକୁ ସଫଳ ହେଇଥିଲେ ଇନଭେଷ୍ଟିଗେସନ ଥାନାର ଅଫିସର ମିଷ୍ଟର ବିଜୟ ଦାସ ସେ ନେଇଥିଲେ ଅର୍ କେସ୍କୁ ଆମେ ୱିଦିନ୍ 3 ମନ୍ଥସ ଚାର୍ଜସିଟ୍ କରିବାର କାମ କମ୍ପ୍ଲିଟ୍ କରିଥିଲୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେବା କଥା ପୋଷ୍ଟମର୍ଟମ ରିପୋର୍ଟ ଇଞ୍ଜୁରୀ ରିପୋର୍ଟ ଆଉ ସାଇଣ୍ଟିଫିକ ଟିମ୍ସ ଯାହା ବି ଏକ୍ଜିବିଟ୍ କଲେକ୍ସନ୍ କରାଯିବା କଥା ସବୁ କଲେକ୍ସନ୍ କରିକି ପ୍ରାୟୋରିଟି ପଠା ଯାଇଥିଲା ଅର୍ ତାର ରିପୋର୍ଟ ଆମେ ଗ୍ୟାଦର କରିଥିଲୁ କେସ୍ ଅଣ୍ଡର ସେକ୍ସନ୍ 302, 307 324, 326 ଆଇପିସି ଚାର୍ଜସିଟ୍ କରାହେଇଥିଲା ଆଉ ଟ୍ରାଏଲକୁ ମଧ୍ୟ ଫାଷ୍ଟଟ୍ରାକ୍ କରିବାକୁ ରିକ୍ୱେଷ୍ଟ କରାଯାଇଥିଲା ଆଉ ଏଇ ଫାଷ୍ଟଟ୍ରାକ୍ ଟ୍ରାଏଲ ଯେତେବେଳେ ଭୁବନେଶ୍ୱର କୋର୍ଟ ତରଫରୁ କରାହେଲା ତାକୁ ଆମେ ରେକର୍ଡ ଟାଇମ୍ରେ କମ୍ପ୍ଲିଟ୍ କରିବାର ବି ସଫଳ ହେଇପାରିଛୁ ଟୋଟାଲ ଏ ଟ୍ରାଏଲରେ 15 ପ୍ରସିକ୍ୟୁସନ୍ ୱିଟନେସ୍ କୋର୍ଟ ସାଇଣ୍ଟିଫିକ ଅଫିସର ଯିଏକି ସବୁ ଏକ୍ଜିବ୍ୟୁଟ କଲେକ୍ସନ କରିଥିଲେ ଫିଙ୍ଗର ପ୍ରିଣ୍ଟ କଲେକ୍ସନ ହେଇଥିଲା ମେଡିକାଲ ଅଫିସର ଯିଏକି ପୋଷ୍ଟମର୍ଟମ କରିଥିଲେ ଆଉ ଆକ୍ୟୁଜ୍ଡ ମଦର ଯିଏକି ସ୍ପଟରେ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ପହଞ୍ଚିଥିଲେ ତାପରେ ତାଙ୍କର ଯୋଉ 6 ବର୍ଷର ଝିଅ ଥିଲା ସେ ମଧ୍ୟ ଆସିକି କୋର୍ଟରେ ଫିଟନେସ୍ ହେଇଥିଲେ ଆଉ ସାକ୍ଷୀ ଦେଇଥିଲେ ଡକ୍ୟୁମେଣ୍ଟରି ଏଭିଡେନ୍ସ ମଧ୍ୟ ଆମେ କେସ୍ରେ କଲେକ୍ଟ କରିଥିଲୁ ସେଇ ଡକ୍ୟୁମେଣ୍ଟରି ଏଭିଡେନ୍ସ ସବୁ ଟ୍ରାଏଲ ସମୟରେ ପ୍ରଡ୍ୟୁସ୍ କରାଯାଇଛି ଲାଇକ୍ କୌଣସି ରିପୋର୍ଟ ସ୍ପେଶାଲ ଗେଷ୍ଟ ସ୍ପଟ ଭିଜିଟ୍ କରିଥିଲା ତାର ରିପୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ମେଡିକାଲ ଏକ୍ସାମିନେସନ ରିପୋର୍ଟ ଫିଙ୍ଗର ପ୍ରିଣ୍ଟ ଏକ୍ସପୋର୍ଟର ଯୋଉ ରିପୋର୍ଟ ଆସିଥିଲା ଆଉ କେମିକାଲ ଏକ୍ସାମିନେସନ ରିପୋର୍ଟ ସ୍ପଟରୁ ଆମେ କୋର୍ଟ ଟ୍ରାଏଲ ସମୟରେ ଯୋଉ ଘଟଣା ହେଇଛି ଏ ଘଟଣାକୁ ଗ୍ରେଭେଷ୍ଟ ଅଫ୍ ଗ୍ରେଭ୍ ସର୍କମଷ୍ଟାନ୍ସେସ୍ ମାନିଛନ୍ତି ଏମିତି କେସ୍ ମାନିଛନ୍ତି ଯେଉଁକି ବହୁତ ରେୟର କେସ୍ ହଉଛି ଆଉ ଇମ୍ପୋର୍ଟେଣ୍ଟ 7ଟା ଜଜମେଣ୍ଟସ୍ ଯେଉଁଠି ଅଛି
ତା ଉପରେ ରିଲାଇଜେସନ ଗୋଟେ ହେଉଛି ବଚନ ସିଂ ଭର୍ସେସ ଷ୍ଟେଟ ଅଫ ପଞ୍ଜାବ ଯେଉଁଥିରେ କି ବହୁତ ପ୍ରୋସିଜର ଦେଇଛି ସେ ଡାଇରେକ୍ସନ ଦେଇଛି କି ସିଚୁଏସନରେ ମନ୍ସୀ ସିଂ ଭର୍ସେସ ଷ୍ଟେଟ ଅଫ ପଞ୍ଜାବ ରାମ ନରେଶ ଭର୍ସେସ ଷ୍ଟେଟ ଅଫ ଛତିଶଗଡ଼ ଇଏ ସବୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟସ କୁ ରିଲେଟ କରିକି ମାନେ କୋର୍ଟ ଶୁଣାଇଛନ୍ତି କନଭିକ୍ସନ ତାକୁ ଆଜି କରାଯାଇଛି ଦିଆଯାଇଛି ଆଗେ ପ୍ରୋସିଜର ଯାହା ଅଛି ସେଇଟା ଆମକୁ କମ୍ପ୍ଲିଟ କରାଯିବ ଯେତେବେଳେ ଡେଫିନେଟଲି ହେଉଛି ତାକୁ ମଧ୍ୟ ସେକ୍ସନ 366 କୋର୍ଟକୁ କନଫର୍ମ କରାଯାଏ ଫର୍ଦର ପ୍ରୋସିଜର ମଧ୍ୟ କମ୍ପ୍ଲିଟ କରାଯିବ।